ଦେଖନ୍ ପ୍ରଥମ ଜିନିଷ ହେଉଛି ବଲାଙ୍ଗୀର ହେଉଛି ଗୋଟେ ପଛୁଆ ଜିଲ୍ଲା। ପଛୁଆ ଜିଲ୍ଲା ଲାଗି ଆମେ ସବୁବେଳେ ଦାବି କରୁଛୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କାମ ହେଉ, ବଲାଙ୍ଗୀର ଉନ୍ନତି ହେଉ ବୋଲିକରି। ଦେଖା ହିଁ ମିଳୁଛି ଯେ ବଲାଙ୍ଗୀର ପ୍ରୋଜେକ୍ଟ କାମ ଲାଗି ପଇସା ସେଙ୍କ୍ସନ୍ ହେଉଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଲାଗି ସରକାର ଡିମ୍ଡିମ୍ ପିଟୁଛନ୍, ଉଦ୍ଘାଟନ ହେଲା ବୋଲି କହୁଛନ୍, କିନ୍ତୁ ସେଇ କାମ ଆରମ୍ଭ ନାଇଁ ହେଇପାରବାର। ଉଦାହରଣ ଦେଉଛି ମୁଁ ଆପଣଙ୍କୁ, ମହାରାଣୀ ସାଗର, ମହାରାଣୀ ସାଗର ଲାଗି 1.5 ବର୍ଷ ହେଲାନ 22 କୋଟି ଟଙ୍କା ସେଙ୍କ୍ସନ୍ ହେଇଛେ, 8 କୋଟି ଟଙ୍କା ଆସି ଟ୍ରେଜେରୀରେ ପଡ଼ିଛି, କିନ୍ତୁ କାମ ଗୋଟେ ଇଞ୍ଚ ଆରମ୍ଭ ନାଇଁ ହେବାର। ତାର ବାହାରେ ଆପଣ ଦେଖୁନ୍, ଆମର ଯେନ୍ ଲକ୍ଷ୍ମୀ ଜୋର ଅଛେ, ଲକ୍ଷ୍ମୀ ଜୋର ପ୍ରୋଜେକ୍ଟ ବହୁତ ଗଲା 3-4 ବର୍ଷ ଦେଖିବେ ବନ୍ୟା ଲାଗି ଲୋକମାନେ, ଟିକେ ବର୍ଷା ହେଲେ ଆମର ବିଭିନ୍ନ ପଡ଼ାର ଲୋକଙ୍କ ଘରେ ପାଣି ପଶିଯାଉଛି, ତା ଉନ୍ନତି ଲାଗି ପଇସା ଆସିଛେ, DPR ସେଙ୍କ୍ସନ୍ ହେଇସାରିଛେ, କିନ୍ତୁ କାମ ଆରମ୍ଭ ନାଇଁ ହେବାର। ଟ୍ରକ୍ ଟର୍ମିନାଲ୍, 100 ଟ୍ରକ୍ ରାସ୍ତାରେ ରହିକି ଜାମ୍ କରୁଛନ୍, ତାର୍ ଲାଗି ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟ କଲେଜ ପାଖେ ନୂଆ ଟ୍ରକ୍ ଟର୍ମିନାଲ୍ ବନାହେବ ବୋଲିକି ସେଟା ବି ପାସ୍ ହେଇସାରିଛି। ତ ବର୍ତ୍ତମାନ ଆକ୍ସନ୍ କମିଟି ଆମେ ଚିନ୍ତା କଲୁ ଯେ 2000 ଆପଣ ଏଇଟା ଜାନୁଆରୀ ହେଲା, ମାର୍ଚ୍ଚରେ ପଇସା ସବୁ ବ୍ୟାକ୍ କରି ପଳେଇଯିବା। ତ ଆମେ ପ୍ରୋଜେକ୍ଟ କରିନି, ପଇସା ହେଉଛି, ଆମେ ପ୍ରଶାସନିକ ଉଦାସୀନତା ଲାଗି କାମ ଆରମ୍ଭ ନାଇଁ ହେଇପାରବା, ଆଉ ପଇସା ଫେରିଯିବା। ତ ବଲାଙ୍ଗୀରର ଉନ୍ନତି କାଣା ହେବା, ଦାୟୀ କିଏ? ଦେଖୁନ୍, ଆମେ ଆମେ ପୁରା ବଲାଙ୍ଗୀର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛୁ, ସ୍କୁଲ କଲେଜ କୋର୍ଟ କଚେରୀ ଆପଣଙ୍କ ସବୁ ବିଭିନ୍ନ ସରକାରୀ ଅଫିସ ବେସରକାରୀ ଅଫିସ ଗାଡ଼ି ମଟର ସବୁ ବନ୍ଦ ରହିବା। ଦେଖୁନ୍, ପ୍ରଥମେ ତ ଏଇ ଯେନ୍ ମହାରାଣୀ ସାଗରର ପ୍ରୋଜେକ୍ଟଟା ଅଛେ, ସେଟା ବୋଧେ 23 କ୍ରୋର୍ସର ଅଛେ, ଆଉ ତାର ସୁନ୍ଦରତା କରାଯିବା, ତାର ଡେଭଲପମେଣ୍ଟ କରାଯିବା, ସେଥିର ଲାଗି ବହୁତ ବହୁତ ସେଇ କାମଟା ସ୍ୱାଗତ ଯୋଗ୍ୟ। କିନ୍ତୁ ମ୍ୟୁନିସିପାଲିଟି ବସିବାର ଆଗରୁ, କାଉନସିଲ ବସିବାର ଆଗରୁ ଆମର ସେଇଟା କଲେକ୍ଟର ସାର୍ 2021 ନଭେମ୍ବର ଡିସେମ୍ବରରେ ଆମର NBCC ତାଙ୍କର MOUଟା ସାଇନ୍ ହେଇଛି, ତ ସେ ପ୍ରୋଜେକ୍ଟଟା NBCC ଟେଣ୍ଡର କରିବା, NBCC ହିଁ ଷ୍ଟାର୍ଟ କରିବା, ତ ମ୍ୟୁନିସିପାଲିଟିର କିଛି ରୋଲ୍ ନାହିଁ ସେଥିରେ, ଆଉ କିଛିଟା ଟେକ୍ନିକାଲ ସାଙ୍କ୍ସନ୍ର ଭୁଲର ଲାଗି ସେଟା କାମଟା ଷ୍ଟାର୍ଟ ନାଇଁ ହେଇପାରିବାର। ମୁଇଁ 2 ଦିନ ଆଗରୁ ମୁଇଁ ଚିଫ୍ ଇଞ୍ଜିନିୟରଙ୍କ ସାଙ୍ଗରେ ମୁଇଁ କଥା ଲାଗିଥିଲି, ତ ସେ କହିଥିଲେ 10-15 ଦିନ ଭିତରେ ଏଇଟା ଷ୍ଟାର୍ଟ ହେଇଯିବା, ଆଉ 2ଟା ଫେଜ୍ ରହିବା, ଗୋଟେ ସେଥିରେ ସେନର ଲୋକମାନଙ୍କର ବି ତମେ ଚାହୁଁଛନ୍ ଯେ ପଙ୍କ ଉଦ୍ଧାର ପହଲା କରାଯିବା, ତାପରେ ବ୍ୟୁଟିଫିକେସନ୍ କାମ କରାଯିବା। ତ ସେଥିର ଲାଗି ଫାର୍ଷ୍ଟ ଫେଜ୍ରେ ପଙ୍କ ଉଦ୍ଧାର କରାଯିବା, ସେକେଣ୍ଡ ଫେଜ୍ରେ କିଛି ଯେନ୍ ଟେକ୍ନିକାଲ କାମ ଅଛି ସେଟା ସବୁ କରାଯିବା। ଆଉ ସେ ମହାରାଣୀ ସାଗରର ଗୋଳିଆ ପାଣି ଯିବା ପାଇଁ ବି ଆମର AU ସାର୍ ସେନେ 75 ଲାକ୍ଷର ଫଣ୍ଡିଂ କରିଥିଲେ, ତ ସେଟା ବି କରାଯିବ।